ଓଡ଼ିଶା ପୁଲିସ ଜବ୍। ଓଡ଼ିଶା ପୁଲିସରେ ଚାକିରି କରିବାକୁ ଚାହୁଁଛନ୍ତି କି? ଏଥିଲାଗି ଅଛି ସୁବର୍ଣ୍ଣ ସୁଯୋଗ। ଏଥିଲାଗି ଆପଣଙ୍କୁ 10ମ ପାସ୍ କରିଥିବାକୁ ଆବଶ୍ୟକ। ଓଡ଼ିଶା ପୁଲିସରେ ନିଯୁକ୍ତି ପାଇଁ ଓଡ଼ିଶା ପୁଲିସ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 3000 ଅଧିକ ପଦବୀ ପୂରଣ ହେବ। ପ୍ରାର୍ଥୀମାନେ ଏସ୍ଆଇ, କନେଷ୍ଟବଳ ବାଟାଲିୟନ, ସିପାହୀ, ଏସ୍ଆଇ ସଶସ୍ତ୍ର, ଡ୍ରାଇଭର ଏମ୍ଟି, ଜୁନିୟର କ୍ଲର୍କ, କନେଷ୍ଟବଳ ଯୋଗାଯୋଗ ଆଦି ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀମାନେ ଓପିଡିର ଅଫିସିଆଲ ୱେବସାଇଟ୍ https://odishapolice.gov.in କୁ ଯାଇ ଦେଖିପାରିବେ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେଉଥିବା ବେଳେ ଏଥିପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ପ୍ରାର୍ଥୀ କେନ୍ଦ୍ର ସରକାର ଅଧୀନରେ ଏହି ଚାକିରି କରିବେ। 10ମ ପାସ୍ ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। କେଉଁ ପଦବୀରେ କେତେ ନିଯୁକ୍ତି? ପୋଲିସ ଏସ୍ଆଇ 704ଟି ପୋଷ୍ଟ, ସଶସ୍ତ୍ର ଏସ୍ଆଇ 95ଟି ପୋଷ୍ଟ, ସିପାହୀ ବା କନେଷ୍ଟବଳ ବାଟାଲିୟନ 1513ଟି ପୋଷ୍ଟ, ଡ୍ରାଇଭର ଏମ୍ଟି 405ଟି ପୋଷ୍ଟ, ଜୁନିୟର କ୍ଲର୍କ 177ଟି ପୋଷ୍ଟ, କନେଷ୍ଟବଳ ଯୋଗାଯୋଗ 300ଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା: ପୋଲିସ ଏସ୍ଆଇ, ସଶସ୍ତ୍ର ଏସ୍ଆଇ ପଦବୀ ପାଇଁ ପ୍ରାର୍ଥୀ ଯେକୌଣସି ବିଷୟରେ ସ୍ନାତକ କରିଥିବା ଆବଶ୍ୟକ। ସେହିପରି ସିପାହୀ କନେଷ୍ଟବଳ ବାଟାଲିୟନ ପାଇଁ 10ମ ପାସ୍ ଶିକ୍ଷାଗତ ଯୋଗ୍ୟତା ରହିଛି। ଡ୍ରାଇଭର ଏମ୍ଟି 10ମ ପାସ୍ ସହିତ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକତା ରହିଛି। ଜୁନିୟର କ୍ଲର୍କ ପାଇଁ ଯେକୌଣସି ବିଷୟରେ ସ୍ନାତକ କରିଥିବା ଆବଶ୍ୟକ। କନେଷ୍ଟବଳ କମ୍ୟୁନିକେସନ, ଯୋଗାଯୋଗ, ପଦାର୍ଥ, ରାସାୟନିକ ବିଜ୍ଞାନ ଏବଂ ଗଣିତ ସହିତ +2 ପାସ୍ କରିଥିବା ଆବଶ୍ୟକ। ବୟସ ସୀମା: ଆବେଦନ ଲାଗି ସର୍ବନିମ୍ନ ବୟସ 18 ବର୍ଷ ରହିଥିବା ବେଳେ 38 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଏଥିଲାଗି ଆବେଦନ କରିପାରିବେ ନାହିଁ। ତେବେ ଓବିସି ପାଇଁ 3 ବର୍ଷ, ଏସ୍ଟି, ଏସ୍ସି, ପିଡବ୍ଲ୍ୟୁଡି, ଇଏସ୍ଏମ୍ ପାଇଁ 5 ବର୍ଷ ଏବଂ ପିଡବ୍ଲ୍ୟୁଡି ପ୍ଲସ୍ ଏସ୍ସି, ଏସ୍ଟି 15 ବର୍ଷ ବୟସ କୋହଳ ରହିଛି। କିପରି ହେବ ଚୟନ? ଆବେଦନ କରିଥିବା ପ୍ରାର୍ଥୀ ଲିଖିତ ପରୀକ୍ଷା, ଶାରୀରିକ ପରୀକ୍ଷା, ପିଏମ୍ଟି, ପିଇଟି ଏବଂ ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟାରେ ପାସ୍ କରିବାକୁ ହେବ।